ସାଙ୍ଗମାନେ ୱେଲକମ୍ ଟୁ ଓଟି ବ୍ଲଗର ସୌମ୍ୟ। ଆଉ ଆଜି ହେଲା ଶ୍ରାବଣ ମାସର ତୃତୀୟ ପାଳି। ଆଉ ଆଜି ଆମେ ବାହାରିଛୁ ମୁଁ ଆମ ଗାଁ ପିଲାମାନେ ବାହାରିଛୁ ବୋଲବମ୍ ଯିବା ପାଇଁ। ଆଉ ଆମେ ଯୋଉ ଗୋରେଖନାଥ ଜଗତସିଂହପୁର ଜିଲ୍ଲାରେ ଯୋଉଟା ଅଛି, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଭିଡ଼ିଓ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଗାଇସ୍ ଆମେ ଏବେ ଆଇଛୁ ବେଲପତ୍ର ପାଇଁ। ଆମ ବନ୍ଧ ଘର କରୁଛୁ, ମିଷ୍ଟର ଗଗନ ଆଇଛନ୍ତି ଆମ ସହିତ। ଆଉ ଦେଖନ୍ତୁ ଜରି ନେଇକି ଆଇଛୁ ବେଲପତ୍ର, 108 ବେଲପତ୍ର ନେଇକି ଯିବୁ। ଆଜି ଯେହେତୁ ବୋଲବମ୍ ଯିବୁ, ତାତିକି ଖାଲି ଗୋଡ଼ରେ ପୁରା ତାତି ଯାଉଛି ଗୋଡ଼। ଏ ଯୋଉ ପିଚୁ ରାସ୍ତାରେ ଯାଉଛୁ। ଦେଖିପାରୁଥିବେ ମୁଁ ଯୋଉ ଫୁଲ ନେଇକି ଆସିଥିଲି, ମୋ ଆଈ ତାକୁ ଗୁନ୍ଥୁଛି ସାଇଜରେ ଆମ ବାହୁଙ୍ଗିରେ ଦେବା ପାଇଁ। ଆଉ ଦେଖନ୍ତୁ ଏଟେ ବେଲପତ୍ର ବି ନେଇଯାଇଛି, ଥୋଇଛି ବେଲପତ୍ର 108 ବେଲପତ୍ର। 108 କଣ 100 ଆଣିଛି ପୁଳାଏ ଖଣ୍ଡେ, ସେ ଗଣିକି ଯା ଗୁନ୍ଥିବ ଆଉ ବେଲପତ୍ର। ଆଉ ଗଗନ ମୋର ଯାଇଥିଲୁ ଯୋଉ ବେଲପତ୍ର ଆଣିଥିଲୁ, ସେ ବେଲପତ୍ର ଆଣିଥିଲି କାଲି 4ଟା। ତାକୁ ଲଗେଇବି ମୋ ବାହୁଙ୍ଗିରେ। ଆଉ ଘୁଙ୍ଗୁର ଲଗେଇଲେ ବାହୁଙ୍ଗିରେ ଟିକେ ଅଲଗା ପ୍ରକାର ମଜା ଆସେ, ଯୋଉ ଝଣଝଣ ହେଇକି ଯିବ। ଆଉ ଏବେ ଯାଉଛି ବାହୁଙ୍ଗି କାମ କରିବି, ବାହୁଙ୍ଗିରେ ସେ ଘୁଙ୍ଗୁର ଲଗେଇବି ଆଉ ଟିକେ ସଫାସଫି କରିବି ବାହୁଙ୍ଗିଟା। ଆଉ ଚାଲନ୍ତୁ ମାନେ ଗୋଟେ ପଟ ଘୁଙ୍ଗୁର ଭିଡ଼ି ସାରିଲୁ ତାରରେ, ଆଉ ଦିଟା ଅଛି ଏପଟରେ ଭିଡ଼ିବୁ, ଏଇପଟରେ ଭିଡ଼ିବୁ। ଆଉ ଗୋଟେ ଯେହେତୁ ଆଜି ବୋଲବମ୍ ନେଇକି ଯିବି, ସେଥିପାଇଁ ହେଇଛି ଅରୁଆ ଆଉ ବେସନ ତରକାରୀ। ଇଏ ହେଲା ମଦ୍ରାଙ୍ଗ ଶାଗ, ଇଏ ହେଲା ବାଇଗଣ କାକୁଡ଼ି ସାଲଡ଼। ଯୋଉ ଖାଇବା ବେସନ ଆଉ ଡାଲମା ଆଡ଼େ ହେଇଛି। ହଁ ବା। ତ ଗାଇସ୍ କହିବାକୁ ଗଲେ ଆମେ ଏବେ ବାହାରେ ଯାଇଛୁ ବୋଲବମ୍। ଆଉ ଦେଖିପାରୁଥିବେ ବର୍ଷା ବି ଭୟଙ୍କର ହେଲାଣି, ଯାଉଛି ଏଇନା ବୋଲବମ୍ ଯିବୁ। ଆପଣମାନେ ଭାବୁଥିବେ କ୍ୟାମେରା ଏତେ ଘେସରା ହଉଛି କ'ଣ ପାଇଁ? ଆଉ କହିବାକୁ ଗଲେ ମୁଁ ମୋବାଇଲରେ ଯୋଉ ଆସେ ଯୋଉ ୱାଟରପ୍ରୁଫ୍ ଜରିଟା, ୱାଟରପ୍ରୁଫ୍ କଭର, ତାକୁ ମୁଁ ପକେଇଛି। ସେଥିପାଇଁ କ୍ୟାମେରା ଏମିତି ଘେସରା ଆସିବ। ଆଉ କ୍ୟାମେରା କ୍ଲାରିଟି ଟିକେ ମାଇଣ୍ଡ ନେବେନି। ମୋଟା ଅଛି କହିଦେଲେ ହେଇଯିବ। ଏଇଟା ମୁଁ ଦେଖଉଛି। ଦେଖିବା ବର୍ଷା ପକଉଛି, ଲୋକମାନେ ଯାଉଛନ୍ତି, ଆମେ ଯିବୁ ପାଣି ଉଠେଇବାକୁ। ଦେଖନ୍ତୁ ସେପାରରେ ଆମେ ପାଣି ଉଠେଇବୁ, ସେପଟରେ ପାଣି ଉଠେଇବୁ। ସେଥିପାଇଁ ଏପଟରେ ଚାଲି ଚାଲିକି ଆମେ ଯାଉଛୁ ପୋଲ କତିକି। ଆଉ ତ ଦେଖିପାରୁଥିବେ ଆମ ଗ୍ରୁପ ସମସ୍ତେ ବି ଯାଉଛନ୍ତି, ଗଗନ ମତିନ ଧରିଛୁ ସବୁ। ଆମେ ଏଇନା ଯାଉଛୁ କହିଲେ ଆମ ଗ୍ରୁପ ସମସ୍ତେ, ପଛରେ ବି ଆଉଛନ୍ତି ଲୋକ ଗୁରା, ଅଲଗା ଲୋକମାନେ ବି ଯାଉଛନ୍ତି। ମାନେ ପାଣି ଉଠେଇକି ଯାଉଛନ୍ତି, ଆମେ ପାଣି ଉଠେଇବାକୁ ଯାଉଛୁ। ଏଇଟା ଗୋଟେ ଫରକ। ଆଉ ପାଣି ଉଠେଇକି ଯାଉଛନ୍ତି, ଆମେ ପାଣି ଉଠେଇବାକୁ ଯାଉଛୁ। ଆଉ ବର୍ଷା ବି ପକଉଛି, ଦେଖନ୍ତୁ କେମିତି ବର୍ଷା ପକଉଛି, ଦେଖନ୍ତୁ କେମିତି ବର୍ଷା ପକଉଛି। ପୋଲରେ ଯାଉଛୁ, ପୋଲ ପାର କଲେ ସେପଟରେ ପାଣି ଉଠେଇବୁ। ପାଣି ଉଠେଇବୁ ସେପଟରେ, ଦେଖନ୍ତୁ ବର୍ଷା କେତେ ପକଉଛି। ତାହେଲେ ବଢିଆ ଚାଲିଛି, ବର୍ଷାରେ ମଜା ଅଲଗା ଯିବାର। ବୋଲବମ୍ ଘାଟରେ ଆସି ଆମେ ପହଞ୍ଚିଲେ, ଆମ ଗ୍ରୁପ ଘାଟରେ ଆସି ପହଞ୍ଚିଲେ। ଦେଖନ୍ତୁ ଆମ ଗ୍ରୁପ ଆଉଛି, କେତେ ଲୋକ ବି ଏଠି ପାଣି ମାନେ ପାଣି ଉଠଉଛନ୍ତି। କହିବାକୁ ଗଲେ ଭୟଙ୍କର ଲୋକ ପାଣି ଉଠଉଛନ୍ତି, ଦେଖିପାରୁଥିବେ। ବର୍ଷା ମୋବାଇଲ ଘେସରା ହେଇଗଲେ, ୱାଟରପ୍ରୁଫ୍ ଧରି ପକେଇ ସେମାନେ ଲୋକ ବି ଏଠି ଇଏ କରୁଛନ୍ତି। ଆମେ ଦୁଷାଣି ପଇସାରେ ଏଠି କି ପାଣି ମେଘ। ଗାଇସ୍ ଦେଖିପାରୁଥିବେ କେତେ ଜୋର ବର୍ଷା ହଉଛି। ଜରି ଓଦା ହେଲେ କ'ଣ ଅସୁବିଧା ହେଲା? ଭିଡିଓ ଟା କରିଦେଇଛି। ସେଇଠି ଠିଆ ହେଇଛି, ତତେ ଦେଖାହବ। ସମସ୍ତେ ଇଏ କରୁଛନ୍ତି। ପାଣି ପଶିଗଲା ଇଏରେ, ଲିଙ୍ଗରେ ପାଣି ପଶିଗଲା, ଲିଙ୍ଗରେ ପାଣି ପଶିଗଲା। କେଡ଼େ ବଟା ହେଇଥିଲା।
ଶିବଲିଙ୍ଗ କୋଉଠି ହେଇଥିଲା ପାଣି ଆସି କୋଉଠି ଆମେ ଏବେ ଚାଲିଛୁ ଆମ ଗୋରେନାଥଙ୍କ କତିକି। ଆଉ ଆଣିକି ଆମେ ବାହୁକି ଏବେ ରଖି ସାରିଲୁ। ତାହେଲେ ଖାଇ ପିଇକି ଯିବୁ ଆଉ। ଗରମା ଗରମ ଚା ମିଳିଗଲା। ଜଣେ ପିଆ ହବ ଗରମ ଗରମ ଚା। ଏଇଟା ସତ କଥା, ଗରମ ଗରମ ଚା ପିଇବାରେ ମଜା ଅଲଗା। ଗରମ ଗରମ ଚା ପିଇବାରେ ମଜା ଅଲଗା। ତ ଆମେ ଏବେ ଗାଧେଇ ପାଧେଇ ବାହାରି ଗଲୁ ଗୋରେନାଥ ଯିବା ପାଇଁ। ତ ଗାଇସ୍ ଆମେ ବାହାରିବୁ। ଗାଧେଇ ପାଧେଇ ବାହାରୁଛୁ। ଆମେ ଏବେ ତାରପୁର ମେନ୍ ରୋଡ୍ କୋଉଠି NS କୁ ଯାଉଛୁ। ଆମେ ଯାଉଛୁ ମାମୁ ନେଇକି ଆମେ ଆଗରେ ରହିଛୁ। ଇଏ କହିଲେ ଏଇଠୁ ହେଲା, ଆମେ ଆଗରେ ରହି କହିକି ପଳେଇ जयपुर सब पार करूँ देखी पारे सेपटे के भिडियो आए पड़िया देखी जाऊँ सेपटे प्रबल भिडियो आए पड़िया देखी जाऊँ अंधार देखा बोले कि
गाइस देखिपारे कोड़ा भिड़ होइछि गाइस देखिपारे भवन करारे भिड़ अछि नंबर फोन करूनी देखुन पहुंच गलु सॉरी गाइस एते वीडियो रे मु टोटली पानी ढाला वीडियो बनै पालेनी मोर गाँ लोक सब कुआडे हजी हजी गले आउ कान्हार मोर एबे पानी ढाली के पळे आइलो खाले पछरे डेरी करी समान आसीए डेरी करी पानी ढालिबे आमे एबे पानी ढाली साइलो आज जेहेतु श्रावण मासर तृतीय पाळे गोरीनाथ मंदिर रे प्रबल भिड़ देखि पारतो तो भिड़ आ केमती आ माने एमिति भिड़ जे कहि होबनी माने वीडियो तो भले करि पालेनी कोनोसी वीडियो भी भले करि पानी कोनोसी वीडियो भला भाबरे हेनी आ नॉइज कंट्रोल जको मो पछरे आसी के वॉइस ओवर करूची धन्यवाद देबी आपन को आपण माने एते समय वीडियो देखिचंती आ हर हर महादेव।